ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ଏକ ଛାତି ଥରେଇ ଦେଲା ପରି ହରର ଷ୍ଟୋରି। ରମେଶ ଆଉ ମୀରାର ବାହାଘରକୁ 8 ବର୍ଷ ହୋଇଯାଇଥିଲା। ହେଲେ ଏ ପର୍ଯ୍ୟନ୍ତ ବି ତାଙ୍କର କିଛି ସନ୍ତାନ ହୋଇନଥିଲା। ସେମାନେ ଚିନ୍ତା କଲେ ଯେ ଅନାଥ ଆଶ୍ରମରୁ ଗୋଟେ ପିଲା ଆଣିବେ ବୋଲି। ଆଉ ତା ପରଦିନ ସେମାନେ ଗୋଟିଏ ଅନାଥ ଆଶ୍ରମକୁ ଗଲେ। ରମେଶ ଆଉ ମୀରା ଯେତେବେଳେ ଅନାଥ ଆଶ୍ରମରେ ପହଞ୍ଚିଲେ, ସେଠାର ମ୍ୟାନେଜର ତାଙ୍କୁ ସବୁ ପିଲାମାନଙ୍କୁ ଦେଖାଇଲା। ହଠାତ୍ ମୀରାର ନଜର ଗୋଟିଏ ପିଲା ଉପରେ ପଡ଼ିଲା। ଆଉ ମୀରା କହିଲା, ମ୍ୟାଡ଼ାମ, ବାକି ପିଲାମାନେ ତ ଖେଳୁଛନ୍ତି, ହେଲେ ଏ ପିଲାଟି ଏମିତି ଗୋଟିଏ କୋଣରେ ବସିଛି କ'ଣ ପାଇଁ? ମ୍ୟାନେଜର କହିଲା, ସିଏ ତା ବାପା ମାଆଙ୍କୁ ନିଜ ଆଖିରେ ମରିବାର ଦେଖିଛି। ଆଉ ଯେବେଠୁ ଏଠାକୁ ଆସିଛି ସେ ଏମିତି ଏକୁଟିଆ ହିଁ ବସେ। ବୋଧେ ସେ ତା ବାପା ମାଆଙ୍କୁ ମନେ ପକାଉଛି। ମୀରା କହିଲା, ରମେଶ, ଏ ପିଲାଟି ବହୁତ ଛୋଟରୁ ବହୁତ କଷ୍ଟ ସହିଛି। ଚାଲ ଏବେ ଆମେ ଏଇ ପିଲାଟିକୁ ନେଇଯିବା, ହୁଏତ ସେ ଆମ ପାଖରେ ରହିଲେ ପରିବର୍ତ୍ତନ ହୋଇଯିବ। ରମେଶ ମୀରାର କଥା ମାନି ସେ ଝିଅଟାକୁ ଆଣିଲା ଆଉ ତାର ନାମ ଦେଲା ପୂଜା। ପୂଜା ଆସିବାର ମାତ୍ର 2 ଦିନ ହୋଇଥିଲା ଆଉ ରମେଶର ଟ୍ରାନ୍ସଫର ଏକ ନୂଆ ସହରକୁ ହୋଇଗଲା। ନୂଆ ସହରକୁ ଆସି ସେମାନେ ଏକ ବଙ୍ଗଳା କିଣିନେଲେ। ଆଉ ମୀରା ରମେଶକୁ କହିଲା, ରମେଶ, ଆମେ ତ ଏବେ ନୂଆ ବଙ୍ଗଳା କିଣିଲେ ଆଉ ପୂଜା ମଧ୍ୟ ଆସିଲା। ସେଥିପାଇଁ ମୁଁ କହୁଥିଲି କି ଘରେ ଗୋଟେ ଯଦି ପୂଜା କରନ୍ତେ ତାହେଲେ ବଙ୍ଗଳା ବି ଶୁଦ୍ଧି ହୋଇଯାଆନ୍ତା ଆଉ ଆମ ପୂଜାକୁ ମଧ୍ୟ ଆଶୀର୍ବାଦ ମିଳିଯାଆନ୍ତା। ରମେଶ ମୀରାର କଥା ମାନି ତା ପରଦିନ ଜଣେ ପଣ୍ଡିତଙ୍କୁ ହୋମ କରିବା ପାଇଁ ଡାକିଲା। ପଣ୍ଡିତ ଆସି ହୋମ କରିବା ଆରମ୍ଭ କଲେ। ରମେଶ ଆଉ ମୀରା ହୋମରେ ବସିଥିଲେ ଆଉ ପଣ୍ଡିତ ଜଣକ ହୋମ କରୁଥିଲେ। କିଛି ସମୟ ହୋମ କଲା ପରେ ହଠାତ୍ ପଣ୍ଡିତଙ୍କୁ କେହି ଜଣେ କବାଟ ବାଡ଼େଇବାର ଶବ୍ଦ ଶୁଣାଗଲା। ଶବ୍ଦଟି ଲଗାତାର ବଢ଼ି ବଢ଼ି ଯାଉଥିଲା। ଯେତେବେଳେ ବହୁ ସମୟ ପର୍ଯ୍ୟନ୍ତ ପଣ୍ଡିତଙ୍କୁ ଏହି ଶବ୍ଦ ଶୁଣାଗଲା, ପଣ୍ଡିତ ଜଣକ ପୂଜାକୁ ବନ୍ଦ କରି କହିଲେ, ଲାଗୁଛି କେହି ଜଣେ ଭିତରେ ବନ୍ଦ ହୋଇଯାଇଛି, ତୁମେ ଯାଇକି କବାଟ ଖୋଲିଦିଅ। ମୀରା କହିଲା, ହେଲେ ଏ ଘରେ ତ ଆମେ 4 ଜଣ ଛଡ଼ା ଆଉ କେହି ନାହାନ୍ତି। ଆମେ ଏଠି 3 ଜଣ ଆଉ ମୋ ଝିଅ ପୂଜା ବାହାରେ ଖେଳୁଛି। ପଣ୍ଡିତ ଜଣକ ବାହାରକୁ ଦେଖିଲେ ଯେ ପୂଜା ବାହାରେ ଖେଳୁଥିଲା। ତାପରେ ପଣ୍ଡିତ ଜଣକ ପୁଣି ପୂଜା କରିବା ଆରମ୍ଭ କଲେ। ଆଉ କିଛି ସମୟ ହୋମ କଲା ପରେ ପୁଣି କିଏ ଜଣେ କବାଟ ବାଡ଼େଇବାର ଶବ୍ଦ ଶୁଣାଗଲା। ଆଉ ତା ସହିତ କିଏ ଜଣେ କାନ୍ଦିବାର ବି ଶବ୍ଦ ଶୁଣାଯାଉଥିଲା। ପଣ୍ଡିତ ଜଣକ ପୁଣି ଥରେ କହିଲେ, କିଏ ଜଣେ ଭିତରେ ରହିଯାଇଛି, ତୁମେ ଯାଇକି ଦେଖି ଆସ। ତାପରେ ମୀରା ଉଠିକି ଗଲା ଆଉ ସବୁ ଘରର କବାଟ ଖୋଲିଦେଲା ଆଉ କହିଲା, ଏଠାରେ ତ କେହି ନାହାନ୍ତି। ରମେଶ କହିଲା, ବୋଧେ ଆମ ପଡ଼ୋଶୀ ଘରର କବାଟ କିଏ ବାଡ଼ଉଥିବ, ତମେ ଆସ। ରମେଶର କଥା ଶୁଣି ମୀରା ଆସି ପୂଜାରେ ବସିଲା। କିଛି ସମୟ ପରେ ପୂଜା ସରିଲା ଆଉ ପଣ୍ଡିତ ଜଣକ କହିଲେ, ରମେଶ, ଟିକେ ସାବଧାନରେ ରହିବ। ତମ ସହ ଗୋଟେ ଛୋଟ ପିଲା ଅଛି ଆଉ ମତେ କାହିଁ ଏ ଘର ଠିକ୍ ଲାଗୁନି। ଯେତେବେଳେ ମୁଁ ତମ ଘରେ ଗଙ୍ଗା ଜଳ ଛିଞ୍ଚୁଥିଲି, ଗୋଟେ ରୁମରୁ ମତେ କରେଣ୍ଟ ଭଳି ଝଟକା ଲାଗିଲା। ମତେ ଲାଗୁଛି ଏ ଘରେ କିଛି ଅଛି। ରମେଶ କହିଲା, ଦେଖ, ଆମେ ପୂଜା ପାଠକୁ ତ ମାନୁ, ହେଲେ ଏଭଳି କଥା ଆପଣ କୁହନ୍ତୁନି। ରମେଶର କଥା ଶୁଣି ପଣ୍ଡିତ ଜଣକ କିଛି ନ କହି ସେଠାରୁ ଚାଲିଗଲେ।